ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦୀପାବଳିରେ ବାଣ ଫୁଟାଇବା ପାଇଁ ଆସିଥିବା ଗାଇଡଲାଇନ ବିଷୟରେ ଜାଣିବା। ପାଖେ ଆସିଲାଣି ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ ଅକ୍ଟୋବର 20 ତାରିଖରେ ସାରା ଦେଶ ପାଳନ କରିବେ ଦୀପାବଳି। ତେବେ ପ୍ରତିଥର ବାଣକୁ ନେଇ ଗାଇଡଲାଇନ ଆସୁଥିବା ବେଳେ ଚଳିତ ବର୍ଷ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବାଣ ଫୁଟାଇବାର ସମୟକୁ ନେଇ ଗାଇଡଲାଇନ ଆସିଯାଇଛି। ଆଲୋକର ପର୍ବକୁ ଦୀପ ଜଳାଇ ପାଳନ କରିବା ସହ ବାଣ ଫୁଟାଇବା ସମୟ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ରଖାଯାଇଛି। କେବଳ 2 ଘଣ୍ଟାର ସମୟ ନୁହେଁ, ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣକୁ ମଧ୍ୟ ଫୁଟାଇବା ପାଇଁ ମନା କରାଯାଇଛି। ଲୋକେ ଯେଉଁ ବାଣ ଫୁଟାଇବେ ତାର ଶବ୍ଦ 125 ଡେସିବେଲରୁ ଅଧିକ ହୋଇପାରିବ ନାହିଁ। ଶାନ୍ତି କ୍ଷେତ୍ର ଯେମିତିକି ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ପାଖରେ ବାଣ ଫୁଟାଇବାକୁ ବର୍ଜିତ କରାଯାଇଛି। ଖାଲି ଜାଗାରେ ଯଦି କେହି ବାଣ ଫୁଟାଇବାକୁ ଚାହିଁବ, ତାହା ସବୁଜ ବାଣ ହିଁ ହୋଇଥିବ। ଝୁମ୍ପୁଡ଼ି ଘର, ଦୋକାନ, ଅଗ୍ନିପ୍ରବଣ ସ୍ଥାନ, ରାସ୍ତା ଏବଂ ଅଧିକ ଯାତାୟାତ ସ୍ଥାନରେ ବାଣ ଫୁଟାଇବାକୁ ବର୍ଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ବର୍ଷରୁ କମ୍ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ଦେଇନି।